ଓଡ଼ିଶା ମାଟିର କଣ ଅନୁକୋଣ ଅବଳା ନାରୀର ସ୍ୱର ଶକ୍ତି ସାଧନ ଶିକ୍ଷା ସୁରକ୍ଷା ଆମ ନାଚ ଅଧିକାର ବାଲ୍ୟ ବିବାହ ଯୌତୁକ ପ୍ରଥା ପୁଅ ଝିଅର ଲିଙ୍ଗ ଭେଦକୁ ପ୍ରଶ୍ରୟ ନ ଦେବା ଚୁପଚାପ କିଛି ବି ନା ନା ଚାଲ ଆମେ ପୋଲିସ ନହେଲେ ଆମ ସାର୍କୁ କମ୍ପ୍ଲେନ୍ ଦେବା ନା ନା ସୀତା ଜମା ନୁହଁ ଆମେ ବିଲକୁଲ ବି କାହାରିକୁ କମ୍ପ୍ଲେନ୍ କରିବୁ ଚୁପ୍ ହିଁ ରୁହ ସବୁ ଆମେ ଏ ବିଷୟରେ କାହାରିକୁ କିଛି ବି କହିବୁ ହଁ ସୀତା ତୁ ଏ କଥା ଗୁଡାକ ଅଣଦେଖା କର ମା ଏଗୁଡାକ ପୁଅ ପିଲାଙ୍କ ପାଇଁ ଅତି ସାଧାରଣ କଥା ଯଦି ଆମେ ପୋଲିସ ପାଖେ କମ୍ପ୍ଲେନ୍ ଦେବା ତାହେଲେ ତୋ ପାଇଁ ଆହୁରି ଅସୁବିଧା ହବ ପୁଣି କଲେଜ ବାହାରକୁ ବି କଥା ଯିବ ତେଣୁ ତୁ ଏ କଥା ଗୁଡାକ ଛାଡ଼ ମା ଆଉ ପାଠପଢ଼ାରେ ମନ ଦେ ସୀତା ତୁ ବହୁତ ସାହସୀ ମା ଜମାରୁ ବି ବ୍ୟସ୍ତ ହୁଅନି ଘରକୁ ଯା ଆଜି ମୁଁ ଏଠିକି ଗୋଟେ ବହୁତ ଗୁରୁତର କଥା କହିବାକୁ ଆସିଛି ଆମ ଗାଁର ଝିଅମାନେ ଘରୁ ବାହାରିବାରେ ବହୁତ ହଇରାଣ ହରକତ ହେଉଛନ୍ତି କିଛି ବଦମାସ ଟୋକା ସେମାନଙ୍କୁ ବହୁତ ହଇରାଣ କରୁଛନ୍ତି ଆମ ସମସ୍ତଙ୍କୁ ମିଶି ପୋଲିସ ପାଖରେ ଗୋଟେ କମ୍ପ୍ଲେନ୍ ଦେବାକୁ ହବ ନାରୀର ଉତ୍ଥାନ ଆଜିର ଇନ୍ସପେକ୍ଟର ବାବୁ ମୋର ଆପଣଙ୍କୁ ଆଉ ଗୋଟେ ଅନୁରୋଧ କଣ କହିବ କୁହ ଟିକି ମାଉସୀ ଆପଣ ଟିକେ ଗାଁ କଲେଜର ସବୁ ପିଲାଙ୍କୁ ଏଇ ଝିଅମାନଙ୍କୁ ଅସଦାଚରଣ ଆଉ ତାଙ୍କ ପ୍ରତି ହେଉଥିବା ଅଭଦ୍ର ଟିପ୍ପଣୀ ଘଟଣା କଥା ବିଷୟରେ ଅବଗତ କରାଇପାରିବେ କି ପ୍ରାୟ ସବୁ ପୁଅ ପିଲା ଭାବନ୍ତି ଯେ ଝିଅମାନଙ୍କୁ ହଇରାଣ ହରକତ କରିବା ହୁଇସିଲ୍ ମାରିବା ଆଦି ସବୁ ସାଧାରଣ କଥା ୟା ପାଇଁ କିଛି ଦଣ୍ଡବିଧାନ ନାହିଁ ବୋଲି ମହିଳାମାନଙ୍କ ପ୍ରତି ଅସଦାଚରଣ ଓ ତାଙ୍କୁ ବାଟଘାଟରେ ହଇରାଣ ହରକତ କରିବା ଆଜିକାଲି ବେଶୀ ବଢ଼ିଗଲାଣି ଏସବୁର ବହୁତ ବଡ଼ କୁପ୍ରଭାବ ତାଙ୍କ ଜୀବନ ଉପରେ ପଡ଼ୁଛି ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ତାଙ୍କ ବାପା ମା ତାଙ୍କୁ ଏକୁଟିଆ ବାହାରକୁ ଛାଡ଼ୁନାହାନ୍ତି ବା ଦୂର ଜାଗାକୁ ବି ପାଠ ପଢ଼ିବା କି ଚାକିରି ପାଇଁ ଛାଡ଼ିପାରୁନାହାନ୍ତି ଏସବୁ ଜିନିଷ ତାଙ୍କୁ ସ୍ୱାଧୀନ ଓ ସଫଳ ହେବାରେ ବାଧା ସୃଷ୍ଟି କରୁଛି ଏସବୁ କଥାର କେତେ ଖରାପ ପ୍ରଭାବ ଯେ ଝିଅମାନଙ୍କ ଜୀବନ ଉପରେ ପଡ଼ୁଛି ତାହା ପୁଅ ପିଲାମାନେ ନ ବୁଝି ମଜାରେ ଉଡ଼େଇ ଦେଉଛନ୍ତି ଏସବୁ ଅଭଦ୍ରାମୀ ପାଇଁ ବହୁତ କଠୋର ଦଣ୍ଡ ବିଧାନ ରହିଛି ଜଣେ ବ୍ୟକ୍ତିକୁ ଏଥିପାଇଁ 3 ମାସରୁ 2 ବର୍ଷ କିମ୍ବା ତାଠାରୁ ମଧ୍ୟ ଅଧିକ ଦିନ ସଶ୍ରମ କାରାଦଣ୍ଡ ହୋଇପାରେ ତା ସାଙ୍ଗେ ପୁଣି ଜୋରିମାନା ବି ଅଛି ତେଣୁ ସବୁ ଝିଅମାନଙ୍କୁ ମୋର ଅନୁରୋଧ ଏମିତି ସବୁ ଘଟଣାମାନ ଘଟିଲେ ତା ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରନ୍ତୁ ନିଜର ଆତ୍ମରକ୍ଷା କୌଶଳ ସବୁ ଶିଖନ୍ତୁ ଓ ଜମାରୁ ଚୁପ୍ ରୁହନ୍ତୁ ନାହିଁ ଭାରତ।